ନମସ୍କାର, ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ସାପ୍ତାହିକ ରାଶି ଫଳ କାର୍ଯ୍ୟକ୍ରମକୁ। ଆଲୋଚନା କରିବା ଧନୁରାଶି ଉପରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ରୋଗମୁକ୍ତ ରହିବେ। ଆକସ୍ମିକ କିଛି ଘଟଣା ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି ଏବଂ ଶତ୍ରୁମାନେ ମିତ୍ର ଆଚରଣ ମଧ୍ୟ କରିବେ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାରୁ ମୁକ୍ତି ମିଳିବ ଏବଂ ଚାକିରିରେ ଭାଗ୍ୟ ପରିବର୍ତ୍ତନ ହେବାର ମଧ୍ୟ ଯୋଗ ରହୁଛି। କର୍ମକ୍ଷେତ୍ରରେ ସମ୍ମାନିତ ହେବାର ଯୋଗ ଲକ୍ଷ୍ୟ କରିବେ। ଦୀର୍ଘ ଦିନରେ ଥିବା ସ୍ୱପ୍ନ ଏବଂ ଆଶାକୁ ପୂରଣ କରିବାର ଅବସର ମିଳିବ ଏବଂ ଅନ୍ୟକୁ ଋଣ ଦେବା କିମ୍ବା ନେବା ଉତ୍ତମ ରହିବ ନାହିଁ। ଋଣ ପରିଶୋଧକୁ ନେଇକି ଚିନ୍ତା ବଢ଼ିବ। ବିଦେଶ ଭ୍ରମଣ କରିପାରନ୍ତି। ସନ୍ଧ୍ୟା ସମୟରେ ଦୂରଯାତ୍ରା କରନ୍ତୁ ନାହିଁ। ଅତ୍ୟଧିକ ଆତ୍ମବିଶ୍ୱାସ କାରଣରୁ କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। ଜୀବନସାଥୀଙ୍କ ସହ ବୁଝାମଣାର ଅଭାବ ମଧ୍ୟ ଲକ୍ଷ୍ୟ କରିବେ। ପାରିବାରିକ ଅଶାନ୍ତି ଲକ୍ଷ୍ୟ କରିବେ ଆପଣ ଏବଂ ସାମାଜିକ ସ୍ତରରେ ଉନ୍ନତି କରିବେ। ସମାଜରେ ଖ୍ୟାତି ସମ୍ମାନ ବଢ଼ିବ ଏବଂ ନୂତନ କର୍ମ ପ୍ରାପ୍ତିର ଅବସର ମିଳିବ। ନିଜର କିଛି କାର୍ଯ୍ୟରେ ଆତ୍ମସନ୍ତୋଷ ମଧ୍ୟ ମିଳିବ ନାହିଁ। କିଛି ଭୁଲ ଜାଗାରେ ଅର୍ଥ ବିନିଯୋଗ କରି ସମସ୍ୟାରେ ପଡ଼ିପାରନ୍ତି। ବ୍ୟାପାର କରୁଥିବା ବ୍ୟକ୍ତିମାନେ ମଧ୍ୟ ମଧ୍ୟମ ଧରଣ ସ୍ଥିତି ଲକ୍ଷ୍ୟ କରିବେ। କୌଣସି ସୁଯୋଗକୁ ମଧ୍ୟ ହାତଛଡ଼ା କରି ଚିନ୍ତିତ ରହିବେ ଏବଂ ମାନସିକ ଅବସାଦର ମଧ୍ୟ ଶିକାର ହେବେ। ସମ୍ପତ୍ତି ସୁଖରୁ ବଞ୍ଚିତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା କାରଣରୁ ମଧ୍ୟ ଖୁସି ରହିବେ ଏବଂ ଦୀର୍ଘ ଦିନରେ ଥିବା ସମ୍ପର୍କରେ ତିକ୍ତତା ଲକ୍ଷ୍ୟ କରିବେ। ବିଶ୍ୱସ୍ତ ଲୋକଙ୍କଠାରୁ ବିଶ୍ୱାସଘାତକତାର ମଧ୍ୟ ଶିକାର ହେବେ ଏବଂ କିଛି ଉପହାର ପ୍ରାପ୍ତ କରିବାର ଯୋଗ ରହୁଛି। ଶିକ୍ଷାକୁ ନେଇକି ଚିନ୍ତା ବଢ଼ିବ। ପୁଞ୍ଜି ନିବେଶକୁ ନେଇକି ମଧ୍ୟ ସମସ୍ୟା ରହୁଛି। ସେଥିପାଇଁ ଦେଖି ଚାହିଁ ଆପଣ ଅର୍ଥ ନିବେଶ କରନ୍ତୁ। ଏ ସପ୍ତାହରେ ପ୍ରତିକାର କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା। ଓଂ ସଂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା, ଶୁଭ ସଂଖ୍ୟା 4। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।